ନମସ୍କାର ଦର୍ଶକ ବନ୍ଧୁ, ମିଷ୍ଟି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସଚିନ ଏବଂ ତାଙ୍କ ପରିବାର ୟୁପିର ଫରିଦାବାଦ ଠାରେ ଏକ ଫ୍ଲାଟରେ ରହିବାକୁ ଲାଗିଲେ। କିନ୍ତୁ ସେମାନେ ଜାଣିନଥିଲେ ଏକ ଅତୃପ୍ତ ଆତ୍ମା ତାଙ୍କୁ ସେଇଠି ଅପେକ୍ଷା କରିଛି। ସେମାନଙ୍କ ସହିତ କ'ଣ ହେଲା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଅତୃପ୍ତ ଆତ୍ମା। 1991 ମସିହାର ଘଟଣା। ସଚିନଙ୍କ ବାପା ବିନୋଦ ତାଙ୍କ ପୁରୁଣା ଚାକିରି ଛାଡ଼ି ନୂତନ ଚାକିରି କରିବାକୁ ଲାଗିଲେ। ଫଳସ୍ୱରୂପ ସମଗ୍ର ପରିବାରକୁ ଉତ୍ତରପ୍ରଦେଶର ଫରିଦାବାଦ ସ୍ଥାନକୁ ସ୍ଥାନାନ୍ତରିତ ହେବାକୁ ପଡ଼ିଲା। 8 ବର୍ଷୀୟ ସଚିନ ତାଙ୍କର ପୁରୁଣା ଘର ଛାଡ଼ିବାକୁ ଆଦୌ ଚାହୁଁନଥିଲେ। କିନ୍ତୁ ତାଙ୍କ ମା ଏବଂ ଭଉଣୀ କହିବା ପରେ ସେ ନୂତନ ଘର ଯିବାକୁ ରାଜି ହୋଇଥିଲେ। କାରଖାନା ମାଲିକ ସଚିନଙ୍କ ବାପାଙ୍କୁ 2 ଶୟନକକ୍ଷ ବିଶିଷ୍ଟ ଏକ ଫ୍ଲାଟ ଦେଇଥିଲେ। ଫ୍ଲାଟଟି ପ୍ରାୟ 5 ବର୍ଷ ଧରି ବନ୍ଦ ଥିଲା ଏବଂ ପୁରୁଣା ଦେଖାଯାଉଥିଲା। ପ୍ରତ୍ୟେକ କୋଣରେ ବୁଢ଼ିଆଣୀ ଜାଲ ଲାଗିଥିଲା। ସଚିନଙ୍କ ମା ପୁରୁଣା ଫ୍ଲାଟରେ ଏକ ଅଦ୍ଭୁତ ଆଶ୍ୱସ୍ତି ଅନୁଭବ କରୁଥିଲେ। ବିନୋଦ ଏବଂ ତାଙ୍କ ପରିବାର ଏକ ନୂତନ ଘରକୁ ଯିବାକୁ ଚାହୁଁଥିଲେ, କିନ୍ତୁ କୌଣସି ନୂତନ ଖାଲି ଘର ନଥିବାରୁ ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ବିନୋଦ ସେହି ପୁରୁଣା ଘରେ ରହିବା ଆରମ୍ଭ କଲେ। ବୁଢ଼ିଆଣୀ ଜାଲ ହଟାଇବା ସତ୍ତ୍ୱେ ପ୍ରତିଦିନ ବୁଢ଼ିଆଣୀ ଜାଲ ପୁଣି ଆସିଯାଉଥିଲା। କେବଳ ଏତିକି ନୁହେଁ, ବରଂ ବିନୋଦ ଏବଂ ତାଙ୍କ ସମ୍ପୂର୍ଣ୍ଣ ପରିବାର ଯେତେବେଳେ ଶୋଇବାକୁ ଯାଉଥିଲେ, ସେ ଆପାର୍ଟମେଣ୍ଟ ଭିତରୁ ପାଦ ଶବ୍ଦ ଶୁଣିବାକୁ ଲାଗିଲେ। ଘରେ ପ୍ରବେଶ କରିବାର ପ୍ରଥମ ଦିନ ସଚିନ ବାଥରୁମ୍ କାନ୍ଥରେ ଏକ ବଡ଼ ପୋଡ଼ା ଦାଗ ଦେଖିଲେ। ଆଗାମୀ କିଛି ଦିନ ମଧ୍ୟରେ ସଚିନ ଏଥିରେ ଅଗଣିତ ଥର ରଙ୍ଗ କରିଥିବେ, ତଥାପି ପ୍ରତି 10-15 ଦିନରେ ପୋଡ଼ା ଚିହ୍ନ ପୁଣି ଥରେ ଦେଖାଯାଉଥିଲା। ସଚିନ ଏହି ସମସ୍ତ ଘଟଣାକୁ ସଂଯୋଗ କରିବାକୁ ଲାଗିଲେ ଏବଂ ବିଶ୍ୱାସ କରିବାକୁ ଲାଗିଲେ ଯେ ଘରେ ଏକ ଭୂତ ଅଛି। ଯେତେବେଳେ ସେ ତାଙ୍କ ବଡ଼ ଭଉଣୀଙ୍କୁ ଏ ବିଷୟରେ କହିଲେ, ସେ ତାଙ୍କୁ ଆଶ୍ୱସ୍ତି କଲେ, କହିଲେ ଯେ ଭୂତର କୌଣସି ଅସ୍ତିତ୍ୱ ନାହିଁ, ବରଂ ଏହା ସବୁ କେବଳ ତାର କଳ୍ପନା। ଗୋଟିଏ ଦିନ ସଚିନଙ୍କ ବାପା ବିନୋଦକୁ କାମ ପାଇଁ ପଡ଼ୋଶୀ ସହରକୁ ଯିବାକୁ ପଡ଼ିଲା। କେବଳ ସଚିନ ତାଙ୍କ ଭଉଣୀ ଏବଂ ମାଙ୍କ ସହିତ ଘରେ ଥିଲେ। ଦୁଇ ପିଲା ସେମାନଙ୍କ କୋଠରୀରେ ଶୋଇଥିଲେ ଏବଂ ତାଙ୍କ ମା ତାଙ୍କ କୋଠରୀରେ ଶୋଇଥିଲେ। ରାତି ପ୍ରାୟ 1 ବାଜିଥିଲା। ସଚିନଙ୍କ ମାଙ୍କ ନିଦ ବାରମ୍ବାର ଭାଙ୍ଗି ଯାଉଥିଲା। ସେହି ରାତିରେ ମଧ୍ୟ ଫ୍ଲାଟ ଭିତରୁ ପାଦ ଶବ୍ଦ ଶୁଣାଯାଉଥିଲା। ଧୀରେ ଧୀରେ ଶବ୍ଦଗୁଡ଼ିକ ଅଧିକ ଜୋରରେ ବଢ଼ିବାକୁ ଲାଗିଲା ଏବଂ ସଚିନଙ୍କ ମାଙ୍କ ନିଦ ଭାଙ୍ଗିଗଲା। ତାପରେ ସଚିନଙ୍କ ମା ତାଙ୍କ ଶୋଇବା ଘର ଝରକା ପାଖରେ କିଛି ଦେଖିଲେ। ଏହା ଏପରି ଲାଗୁଥିଲା ଯେପରି କେହି ଜଣେ ଝରକା ପାଖରେ ଠିଆ ହୋଇ ଭିତରକୁ ଚାହିଁ ରହିଛି। ଏହା ଦେଖି ସଚିନଙ୍କ ମା ଭୟଭୀତ ହୋଇଗଲେ, ଭାବିଲେ ଘରେ ଚୋର ପଶିଛି। ସଚିନଙ୍କ ମା ଗୋଟିଏ ହାତରେ ଦୀପ ଏବଂ ଅନ୍ୟ ହାତରେ ଏକ ଟର୍ଚ୍ଚ ଲାଇଟ୍ ଧରିଥିଲେ। ସେ ଝରକା ପାଖରେ ଠିଆ ହେବା ପାଇଁ ସାହସ ସଂଗ୍ରହ କଲେ, କିନ୍ତୁ ଯେତେବେଳେ ସେ ଝରକା ବାହାରକୁ ଟର୍ଚ୍ଚ ଲାଇଟ୍ ଜାଳିଲେ, ସେ ଭୟଭୀତ ହୋଇଗଲେ। ପୁରୁଷଟିର ଚର୍ମ ପୋଡ଼ି ଯାଇଥିଲା ଏବଂ ତା ମୁହଁର ହାଡ଼ ଦେଖାଯାଉଥିଲା ଏବଂ ସିଧାସଳଖ ତାଙ୍କ ଆଡ଼କୁ ଚାହିଁ ରହିଥିଲା। ତା ମାଙ୍କ ହାତରୁ ଟର୍ଚ୍ଚ ଲାଇଟ୍ ଖସି ପଡ଼ିଲା ଏବଂ ସେ ତାଙ୍କ ପିଲାମାନଙ୍କ ଶୟନ କକ୍ଷକୁ ଦୌଡ଼ିଗଲେ। ସମସ୍ତ ଲାଇଟ୍ ଜଳାଇ ଦେଲେ ଏବଂ ଭୟରେ କାନ୍ଦିବାକୁ ଲାଗିଲେ। ତାଙ୍କ ମାଙ୍କ ଭୟଭୀତ ଅବସ୍ଥା ଦେଖି ସଚିନ ବଡ଼ ଭଉଣୀ ସୋସାଇଟିର ସୁରକ୍ଷାକର୍ମୀଙ୍କୁ ଡାକିଲେ। ଯେତେବେଳେ ସେ ପହଞ୍ଚିଲେ, ସଚିନଙ୍କ ମା ତାଙ୍କୁ ସମ୍ପୂର୍ଣ୍ଣ କାହାଣୀ କହିଲେ, ଯାହା ତାଙ୍କୁ ଭୟଭୀତ କରିଦେଲା। ଯେତେବେଳେ ସେ ଘରେ ସୁରକ୍ଷାକର୍ମୀ ଖୋଜିଲେ, ସେଠାରେ କେହି ନଥିଲେ। ସଚିନଙ୍କ ମା ଏହି ଘଟଣାକୁ ଏକ ଦୁଃସ୍ୱପ୍ନ ଭାବି ଭୁଲିଗଲେ। କିନ୍ତୁ ରାତିରେ ଛାତ ଉପରେ ପାଦ ଶବ୍ଦ କମ୍ ହେଉନଥିଲା। ଆପାର୍ଟମେଣ୍ଟ ସମସ୍ତ ଟ୍ୟାପ୍ ଆପେ ଆପେ ଚାଲିବା ଆରମ୍ଭ କରିଯାଏ। ସୁଇଚ୍ ଅନ୍ ନ କରି ଲାଇଟ୍ ଅପ୍ ଡାଉନ୍ ହେବାକୁ ଲାଗେ, ତାପରେ ଆପେ ଆପେ ବନ୍ଦ ହୋଇଯାଏ। କିନ୍ତୁ ଦିନ ରାତିରେ ସଚିନଙ୍କ ସହିତ ସବୁଠାରୁ ଭୟଙ୍କର ଘଟଣା ଘଟିଲା। ପ୍ରବଳ ଥଣ୍ଡା ହେଉଥିଲା। ସଚିନ ଏବଂ ତା ଭଉଣୀ ମଶାରୀ ତଳେ ସେମାନଙ୍କ ବିଛଣାରେ ଶୋଇଥିଲେ। ହଠାତ୍ ସେମାନଙ୍କ ବାଥରୁମରେ ଏକ ଆଲୋକ ଝଲସି ଉଠିଲା, ଯାହା ସଚିନକୁ ଜାଗ୍ରତ କରିଦେଲା। ସେ ତାଙ୍କ ବିଛଣାରେ କିଛି ଗତି କରୁଥିବାର ଅନୁଭବ କଲେ, ଯେପରି ଏକ ଜଙ୍ଗଲୀ ସାପ ତାଙ୍କ ଶରୀର ତଳେ ଘୁରି ବୁଲୁଛି ଏବଂ ଅଦ୍ଭୁତ ଶବ୍ଦ କରୁଛି। ସେ ଭୟଭୀତ ହୋଇ ତାଙ୍କ ଭଉଣୀଙ୍କୁ ଉଠାଇବାକୁ ଚେଷ୍ଟା କଲେ, କିନ୍ତୁ ସେ ହଲିପାରିଲେ ନାହିଁ। ସେ ଏତେ ଗଭୀର ନିଦରେ ଶୋଇଥିଲେ ଯେପରି କେହି ତାଙ୍କ ଉପରେ ମନ୍ତ୍ର ପକାଇ ଦେଇଛି। ତାପରେ ସଚିନ ଏପରି କିଛି ଦେଖିଲେ ଯାହା ତାଙ୍କ ମେରୁଦଣ୍ଡରେ ଥରି ଉଠିଲା। ସେ ତାଙ୍କ ବିଛଣା ପଛରୁ କିଛି ବାହାରୁଥିବାର ଦେଖିଲେ। ବିଛଣା ପଛ କାନ୍ଥରୁ ଏକ ପୋଡ଼ା ହାତ ବାହାରି ଆସିଲା। ଏହା କୌଣସି ଜୀବନ୍ତ ବ୍ୟକ୍ତିଙ୍କ ହାତ ନଥିଲା। ଏହାର 3ଟି ଆଙ୍ଗୁଠି ଥିଲା, ଯାହାର ଚର୍ମ ଜଳିଯାଇଥିଲା ଏବଂ ତରଳିଲା ପରି ଦେଖାଯାଉଥିଲା। ପୋଡ଼ା ହାତଟି ଧୀରେ ଧୀରେ ସଚିନଙ୍କ ମୁଣ୍ଡ ପାଖକୁ ଆସି ତାକୁ ମାରିବାକୁ ଲାଗିଲା, ଯେପରି କେହି ତାକୁ ଶୁଆଇବାକୁ ଚେଷ୍ଟା କରୁଛି। କିନ୍ତୁ ସଚିନଙ୍କ ନିଦ ହଜିଯାଇଥିଲା। ତାଙ୍କ ଶରୀର ଜମାଟ ବାନ୍ଧି ଯାଇଥିଲା। ସଚିନ ଚାହିଁଲେ ମଧ୍ୟ ତାଙ୍କ ପୋଡ଼ା ହାତକୁ କାଢ଼ି ପାରୁନଥିଲେ। କିଛି ମିନିଟ୍ ପରେ ଏହା ଆପେ ଆପେ ଫେରିଗଲା। ସଚିନ ସେଠାରେ ଶୋଇପଡ଼ିଥିଲେ। ତାଙ୍କ ମୁହଁକୁ ଏକ କମ୍ବଳ ଘୋଡ଼ାଇ ଦେଇଥିଲେ। ଭୟଭୀତ ହୋଇ ସେ ବିଛଣାରେ ପରିସ୍ରା କରିଦେଇଥିଲେ। ସାରା ରାତି ସଚିନ ତାଙ୍କ ବିଛଣା ତଳେ କିଛି ଘୂରି ବୁଲୁଥିବାର ଅନୁଭବ କଲେ, କିନ୍ତୁ ସେ କିଛି କରିବାକୁ ସାହସ କରିପାରିଲେ ନାହିଁ। ପରଦିନ ସକାଳେ ସଚିନ ସମସ୍ତଙ୍କୁ ଘଟଣା ବିଷୟରେ କହିଲେ। ସଚିନଙ୍କ ମା ଏବେ ଅନୁଭବ କଲେ ଯେ ଫ୍ଲାଟ୍ ଭିତରେ କାହାର ଆତ୍ମା ଅଛି। ତେଣୁ ସେ ତୁରନ୍ତ ବିନୋଦଙ୍କୁ ଡାକିଲେ ଏବଂ ସେହିଦିନ ସମଗ୍ର ପରିବାର କମ୍ପାନୀର ଅତିଥି ଗୃହକୁ ଚାଲିଗଲେ ଏବଂ ସେଠାରେ ରହିବା ଆରମ୍ଭ କଲେ। କିଛି ଦିନ ପରେ କେହି ଜଣେ ସେମାନଙ୍କୁ ଫ୍ଲାଟ୍ର ପୂର୍ବ ଭଡ଼ାଟିଆ ବିଷୟରେ କହିଥିଲେ। 5 ବର୍ଷ ପୂର୍ବରୁ ଜଣେ ରାସାୟନିକ ଇଞ୍ଜିନିୟର ସେଠାରେ ରହୁଥିଲେ ଏବଂ ଏକ ବ୍ୟବସାୟିକ ଯାତ୍ରା ସମୟରେ ଏକ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣି ତାଙ୍କ ବାପା ଭାଙ୍ଗି ପଡ଼ିଥିଲେ। ତାଙ୍କ ମୃତଦେହ ଘରକୁ ନେଇଯାଉଥିବା ସମୟରେ ତାଙ୍କ ବାପା ବାଥରୁମରେ ନିଜକୁ ନିଆଁ ଲଗାଇ ଦେଇଥିଲେ। ଏହି କାରଣରୁ ବାଥରୁମ କାନ୍ଥରେ ଏକ ବଡ଼ ପୋଡ଼ା ଦାଗ ଥିଲା। ପରେ ମୃତଦେହଗୁଡ଼ିକ ଏକାଠି ଦାହ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ 5 ବର୍ଷ ପରେ ସଚିନଙ୍କ ପରିବାରକୁ ସେହି ଫ୍ଲାଟ୍ ଦିଆଯାଇଥିଲା, ଯାହାକୁ ପୂର୍ବରୁ ବନ୍ଦ କରିଦିଆଯାଇଥିଲା। ହୁଏତ ସେ ରାତିରେ ଅନୁଭବ କରିଥିବା ପୋଡ଼ା ହାତ ଏବଂ ତାଙ୍କ ମା ଦେଖିଥିବା ପୋଡ଼ା ମଣିଷ ରାସାୟନିକ ଇଞ୍ଜିନିୟରଙ୍କ ପିତାଙ୍କ ଆତ୍ମା ହୋଇପାରେ। ସେହି ଅତୃପ୍ତ ଆତ୍ମା ତାଙ୍କ ପୁଅକୁ ଖୋଜି ବୁଲୁଛି। ଆପଣଙ୍କୁ କ'ଣ ଲାଗୁଛି? ମନ୍ତବ୍ୟରେ ଜଣାନ୍ତୁ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି କାହାଣୀ ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଷ୍ଟ୍ରି ଓଡ଼ିଆକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ହୃଦୟ ବିଦାରକ ଭୟଙ୍କର କାହାଣୀର ସୂଚନା ପାଇଁ ଘଣ୍ଟି ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ।